ब्रह्मदारुमूर्ति प्रणमामोऽधरं सर्ववेदान्तसारम् भक्तानां कल्पवृक्षेणं भवजलतरणि सर्वतत्त्वानुतत्त्वं योगिनां हम तत्त्वं हरिहरनिमित्तं श्रीपतिर्वैष्णवानां शैवानां भैरवाख्यं पशुपतिरिति जासाततत्त्वजशक्तिः पौधानं योधरोपेयं रोषवजतिवरं जैनसिद्धान्तसारं सादेवं पातु नित्यं कलिकुलगुहरं श्रीनीलशैलधिनाथम् ॐ नमो जगन्नाथाय नमः। यान्ति देवव्रता देवान्विता उन्नन्ति पितृव्रता भूतानि यान्ति भूतेजा यान्ति मत्याजीनोर्पिमा। रे अर्जुन शुण, पूजा करिबा पूर्वरु काहाकु पूजा कले कौन मिले? देव पूजक माने देवलोक पाइथांती, पितृ पूजक माने पितृलोक जाइथांती, भूत प्रेत पूजक माने भूत प्रेत को ही प्राप्त होती, मो पूजक ही मते पाइथांती। जे जेपरी पूजा करे तार सेपरी फल प्राप्त हुए, यह एक सर्वभौम नियम। मनुष्य जेउ लक्ष्य रखी जहार पूजा करे ओ उपासना करे, मृत्यु परे सेही लोकर स्तर को ही जीवाकू अग्रसर हुए। जिए अनंत अविनाशी परमेश्वर को पाइबाकू चाहे ताकू सेही परमेश्वरंकर उपासना करिबाकू हेबो। देव पूजक माने जेउ देवतांकू भल पाई पूजा कले सेही परी फल पाइले। 36 कोटी देवादेवी को दान ओ मान अलगा अलगा अछि, सेही अनुसारे फल पाई थांती। भक्ति जोग अनासक्त भाव थिले देवा देवी अनुसारे ही तांको लोकरे स्थान पाई थांती। पितृ पूजक माने पितृलोकंको आशीर्वादरु फल पाई थांती एवं अनासक्त भक्ति थिले पितृलोकरे स्थान पाई थांती। भूत प्रेत को पूजा करुथिले जेउ माने से माने तंत्र साधक खाली नुहे, तांत्रिक तो सत से माने नकली। असली के जानू अजानंतरे एमाने भूत प्रेत को साधना करती, जेउ माने बाबा बुलांती अहं भाव धरी निजको बड़ देखाई भगवान बुलाइबाकू चेष्टा करती एवं भगवान आसन अलंकृत हेबाकू चाहती। सेमानकू जेते पर्यंत मर्त्य लोक माने पूजा करू थांती सेते पर्यंत से माने भूत लोकरे ही थांती एवं ताकू पूजा करुथिबा भक्त माने भूत लोक को ही जाती। नर देह धारण करी केही रामकृष्ण होई पारिबे नहीं। राम ओ कृष्ण हेबाकू हेले परा ओ अपरा प्रकृति को धारण करिबाकू पड़िबो। जेउ माने मनीष को भगवान कही पूजा करती से माने मध्य भूतलोक प्राप्त होती। मोर पूजा पाठ रे एही मानकू जे मंत्र उच्चारण करी नाम निये एवं मो उपरे फूल दिए से व्यक्ति ओ पूजा कराउथिबा व्यक्ति
ସମସ୍ତେ ଭୂତ ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଅସଲି ଭଗବାନଙ୍କ ଭକ୍ତ ସେମାନେ ତାଙ୍କର ଅନୁଗାମୀକୁ ତାଙ୍କର ପୂଜା କରିବାକୁ ମନା କରିଥାନ୍ତି। ଭଗବାନଙ୍କ ଛଡ଼ା ଦ୍ୱିତୀୟ ପୂଜା ଗ୍ରହଣୀୟ ନୁହେଁ। ହେ ଭକ୍ତ ସମାଜ, ଏଇଥିପାଇଁ ଗୌତମ ବୁଦ୍ଧ ପୂଜା କରିବାକୁ ମନା କରିଥିଲେ। ସେ ଜାଣିଥିଲେ ତାଙ୍କ ଅନୁଗାମୀ ତାଙ୍କୁ ପୂଜା କରିବେ, ତଥାପି ତାଙ୍କର ବାଣୀର ଉଲ୍ଲଂଘନ ହେଉଛି। ୟେऽପ୍ୟନ୍ୟ ଦେବତା ଭକ୍ତା ଯୟଜନ୍ତେ ଶ୍ରଦ୍ଧାନ୍ୱିତା ତେରୋପିମାମେବ କୌନ୍ତେୟ ୟଜନ୍ତେ ବିଧି ପୂର୍ବକମ୍। ହେ କୌନ୍ତେୟ, ଯେଉଁମାନେ ଅନ୍ୟ ଦେବାଦେବୀଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତି ସେମାନେ ମୋତେ ବି ପୂଜା କରନ୍ତି, ମାତ୍ର ତାହା ବିଧିବିଧାନ ଯୁକ୍ତ ନୁହେଁ। କାରଣ ମୁଁ ଶରୀରର ହୃଦୟ। ମୋତେ ପାଇବାକୁ ହେଲେ ହୃଦୟ ଦରକାର। 36 କୋଟି ଅନ୍ୟ ଦେବାଦେବୀ ମୋର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ୍ୟ। ସେମାନଙ୍କୁ ପୂଜା କରି ଫଳପ୍ରାପ୍ତି ସହଜ। ସେମାନେ ବାହ୍ୟ ଅଙ୍ଗ ସଦୃଶ୍ୟ। ମୁଁ ହୃଦୟ। ହୃଦୟର ମହକ ଅଛି। ପ୍ରେମ ଓ ଭାବ ଦରକାର। ପ୍ରେମ ଓ ଭାବ ଆଗରେ ବିଧିବିଧାନ ନଗଣ୍ୟ। ଯେଉଁମାନେ ଧନ ଓ ଦୁଃଖ ଲାଘବ କରିବାକୁ ଚାହାନ୍ତି ସେମାନେ ଦେବାଦେବୀଙ୍କୁ ପୂଜା କରି ଫଳପ୍ରାପ୍ତି ହୁଅନ୍ତି। ସେମାନଙ୍କର ଜ୍ଞାନ ଓ ଭକ୍ତି ସୀମିତ ଥାଏ। ସେମାନେ ଗୂଢ଼ ତତ୍ତ୍ୱଜ୍ଞାନ ଉପରେ ନଥାନ୍ତି। ତେଣୁ ସେମାନେ ସଂସାରରେ ସୁଖ ଅର୍ଜନ କରି ସୁଖରେ ଜୀବନଯାପନ କରିବା ପାଇଁ 36 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନଙ୍କର ପୂଜା ଅର୍ଚ୍ଚନାକୁ ଗ୍ରହଣ କରିବା ପାଇଁ ମୁଁ ସେହି ରୂପରେ ଆବିର୍ଭାବ ହୋଇ ଗ୍ରହଣ କରେ ଏବଂ ତାଙ୍କର ପୂଜା ଅର୍ଚ୍ଚନାକୁ ଗ୍ରହଣ କରି ତାଙ୍କୁ ସୁଖ ଶାନ୍ତି ପ୍ରାପ୍ତ କରାଇଥାଏ। ସେଥିପାଇଁ ମୁଁ 36 କୋଟି ଦେବାଦେବୀ ଭାବରେ ପୂଜା ପାଏ। ଯିଏ ଯେଉଁ ରାସ୍ତାରେ ଆସିଲା ସିଏ ସେହିପରି ଭାବରେ ମୋତେ ପାଇଲା। ରେ ଅର୍ଜୁନ, ମୋର ହେବାକୁ ଯିଏ ଚାହେଁ ଏଠାରେ ଅଙ୍ଗ ପ୍ରତ୍ୟଙ୍ଗର କାମ ନଥାଏ, ହୃଦୟର କାମ ଥାଏ। ହୃଦୟ ଦେବାକୁ ପଡ଼େ। ମୁଁ ସେଇଥିପାଇଁ କଳି ଯୁଗରେ ନୀଳାଚଳବାସୀ। ଯିଏ ମୋତେ ହୃଦୟ ଦେଇ ପୂଜା କରିବ ସେ ନୀଳାଚଳବାସୀ କାଳିଆ ସାନ୍ତକୁ ହୃଦୟ ଦେଇ ଭଲ ପାଉଥିବ, ମୋର ହିଁ ପୂଜା ଉପାସନା କରୁଥିବ। ଏଥିପାଇଁ ହୃଦୟ ଦରକାର। ଏଇ ହୃଦୟ ଉପରେ ଆସନ୍ତୁ ଏକ ଭଜନ ଶୁଣିବା। ରଚନା ରବୀନ୍ଦ୍ର କୁଲ୍ହାରୀ। ମାଲ ମୋ ମାଲ ମୁଁ ଯାଉଛି ମରି, ଛୋଟ ସାପଲ ବଡ଼ ବିଶଲ ଦିଏ ହୃଦୟ ଚିରି। କଥା କହୁଥିଲା ଭାରି ବଢ଼ିଆ, ପ୍ରେମ କରୁଥିଲା ଭାରି ଅଡ଼ୁଆ। କଥା ପଚାରିଲେ ବଇଁଶୀ ବଜାଇ, ଖେଳ ଖେଳୁଥିଲା ହାତକୁ ହଲାଇ। କଥା କହୁଥିଲା ଆଖିକୁ ଠାରି। ମାଲ ମୋ ମାଲ ମୁଁ ଯାଉଛି ମରି, ଛୋଟ ସାପଲ ବଡ଼ ବିଶଲ ଦିଏ ହୃଦୟ ଚିରି। ନାକ ପରି ନୁଥ ରଖିଛି, ଚକା ଚକା ଡୁଳା ମେଲିଛି। ବଡ଼ ବଡ଼ ହାଇ ମାରୁଛି, ବାଘ ପରି ଚାହିଁ ବସିଛି। ଆଖି ଫେରେଇଲେ ଆଗକୁ ଆସଇ, ହୃଦୟରେ ବସି ମୁରୁକି ହସଇ। ମୁଁ ଯାଉଛି ମରି। ମାଲ ମୋ ମାଲ ମୁଁ ଯାଉଛି ମରି, ଛୋଟ ସାପଲ ବଡ଼ ବିଶଲ ଦିଏ ହୃଦୟ ଚିରି। ସାପ ପରି ଘାଇଲା ହୋଇ ପଛେ ପଛେ ଆସେ ଗୋଡ଼ାଇ।
ବାଘ ପରି ଭୁକିଲା ହୋଇ ହୃଦୟକୁ ଲମ୍ଫ ମାରଇ କୁଆଡ଼େ ମୁଁ ଯିବି ବାଟ ନ ଦିଶଇ ତା ବିନା ମୁଁ ଯାଉଛି ମରି ମାଲୋ ମୋ ମାଲୋ ମୁଁ ଯାଉଛି ମରି ଛୋଟ ସାପଲ ବଡ଼ ବିଷଲ ଦିଏ ହୃଦୟ ଚିରି ରାତି ହେଲେ ନିଦ ହେଉନି ସପନେ ଶୁଆଇ ଦେଉନି ଖାଇବାକୁ ଭୋକ ଆସୁନି ଖାଇଲେ ବି ଖାଇ ହେଉନି ତା ପ୍ରେମ ପାଇ ବାୟାଣୀ ହୋଇ ଦିନ ରାତି ମୁହିଁ ଯାଉଛି ମରି ମାଲୋ ମୋ ମାଲୋ ମୁଁ ଯାଉଛି ମରି ଛୋଟ ସାପଲ ବଡ଼ ବିଷଲ ଦିଏ ହୃଦୟ ଚିରି। ଜୟ ଜଗନ୍ନାଥ।